ତମେ ଦେଖିଥବ ହାଇୱେ ଗୁଡା କେବେ ବି ଷ୍ଟ୍ରେଟ୍ ଲାଇନ ରେ ବନା ହୁଏ, ଯେତେବେଳେ ବନା ହୁଏ ବଙ୍କା ଟେଢା ବନା ହୁଏ। ଆଉ ଏଟା କଣ ପାଇଁ ଏମିତି କରାଯାଏ କେବେ ଭାବିଛ? ଏନ୍ଏଚ ଗୁଡା ତ ଚାହିଁଲେ ସିଧା ବି ବନା ହେଇପାରେ। ଆଉ ଏମିତି ନୁହେଁ ଯେ ଗଭର୍ଣ୍ଣମେଣ୍ଟ ପାଖରେ ଲ୍ୟାଣ୍ଡ ନାହିଁ କି ପଇସା ନାହିଁ ଲ୍ୟାଣ୍ଡ କିଣିବା ପାଇଁ। ଗଭର୍ଣ୍ଣମେଣ୍ଟ ପାଇଁ ସଫିସିଏଣ୍ଟ ଲ୍ୟାଣ୍ଡ ଥାଏ, ଆଉ ଲ୍ୟାଣ୍ଡ ଥିଲେ ବି ସେ ଜାଣିକା ବଙ୍କା ତେଢା କରିଥାନ୍ତି। ଏମିତି ତ ସିଧା କଲେ କମ ଜାଗା ନବ ଆଉ କମ ଖର୍ଚ୍ଚ ବି ହବ। କଣ ପାଇଁ ଜାଣିକା ବଙ୍କା ତେଢା କରିଥାନ୍ତି ରାସ୍ତାଟାକୁ? କାରଣ ୟା ପଛରେ ଗୋଟେ ବହୁତ ବଡ ସାଇନ୍ସ ଲୁଚିକି ରହିଛି। ଯଦି ରାସ୍ତାଟାକୁ ପୁରା ସିଧା ସିଧା କରିଦିଆ ହବ ଆଉ ତମେ ଗାଡି ଚଲେଇକି ଯାଉଥବ ତ ସେଇଠି ଗୋଟେ ସାଇକୋଲୋଜିକାଲ ଗ୍ଲିଚ ହେଇପାରେ, ଯାହାକୁ କୁହନ୍ତି ହାଇୱେ ହିପ୍ନୋସିସ୍। ଆଉ ଯେତେବେଳେ ତମେ ସେ ଷ୍ଟ୍ରେଟ ଲାଇନ ରେ ଚଲାଉଥବ ବ୍ରେନ ଦେଖିବ ଯେ କିଛି ଚେଞ୍ଜ ହଉନି, ଆଉ କିଛି ସମୟ ଗଲା ପରେ ବ୍ରେନ ଧୀରେ ଧୀରେ ବୋର ହେଇକିନି ଶୋଇବାକୁ ଲାଗିବ, କିନ୍ତୁ ତମ ଆଖି ଖୋଲା ଥିବ, ଆଉ ଯୋଉଟା କି ରାସ୍ତାର ଆକ୍ସିଡେଣ୍ଟ ହବାର ସମ୍ଭାବନାକୁ ବଢେଇ ଦେଇଥାଏ। ଆଉ ଇଞ୍ଜିନିୟର ମାନେ ଜାଣିକା ସେଥି ଯୋଗୁ ବଙ୍କା ଟେଢା ରାସ୍ତାଟାକୁ କରିଥାନ୍ତି, ଯାହା ଫଳରେ କି ତମ ବ୍ରେନ ହାତ ଆଉ ଆଖି ଆକ୍ଟିଭ ରହିବ, ଆଉ ତମକୁ କେବେ ନିଦ ଲାଗିବନି ରାସ୍ତାରେ ଗାଡି ଚଲେଇଲା ବେଳେ।